ଶୀତଳ ଭଣ୍ଡାର ସଂରକ୍ଷଣ ଅଭାବ ଯୋଗୁଁ ମିଳୁନି ଉଚିତ ମୂଲ୍ୟ, ଚିନ୍ତାରେ ପିଆଜ ଚାଷୀ। ଓଡ଼ିଶାର ପିଆଜ ଉତ୍ପାଦନ ଜିଲ୍ଲା ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା। ଜିଲ୍ଲାର ଗୋଳାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ କୋକୋସରାର ପ୍ରାୟ 70 ଭାଗ ଚାଷୀ ପିଆଜ ଚାଷ କରନ୍ତି। ହେଲେ ପିଆଜ ସଂରକ୍ଷଣ ଅଭାବ ଯୋଗୁଁ 50 କିଲୋ ପିଆଜ ବସ୍ତା ପ୍ରତି 350 ରୁ 400 ଟଙ୍କାରେ ଚାଷୀ ଦଲାଲକୁ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି, ଯାହା ଫଳରେ ନିଜ ପାରିଶ୍ରମିକ ପାଉନି ଚାଷୀ। ପକେଟରେ ଦେଶ ଆଜ୍ଞା, କେଜି ଖରାନେ ବି ବିକ୍ସ, ଗାଁଲି ବି ବିକ୍ସ ଆଜ୍ଞା, ବଜାରରେ ବି ନେସ। ସରକାର ଗୋଟେ ସୁବିଧା କରବାର କଥା ନା ଆଜ୍ଞା, ଆର ଚାଷୀ ଆମେ କେତେ ହରାନେ ପଡ଼ିଯାଇଛୁ। ଶୀତଳ ଭଣ୍ଡାର ଗୋଟେ ହେଲେ ହେତା ଭଲ, ଚାଷୀ ହଇରାଣ ହେଇଯାଉଛୁ ଯେ ଚାଷ ଆମେ ଦେଉଛୁଁ କିଲୋକେ 4000 ଦେଉଛୁଁ, ଆମର୍ଟା 10-5 ନେ ପୁଣି ନିଯିବାର, ଚାଷୀ କେନ୍ତା କରି ଉନ୍ନତି କରିପାରମୁ। ଏବେ ତ ଛୁଆ ପୁତା ପଢ଼ା ସଢ଼ା ଚାଲିଲା, ସେବେଲେ ଗୋଟେ ଦୁସରା ଗଞ୍ଚନୁ ମୂର୍ଖ ହେଇକରି ପୁଣି ରହିପାରୁନୁ। ଏବେ ଚାଷୀକି ଯେନ୍ତା କରି ଉନ୍ନତି କରବାଟାଏ। ବିଗତ ଦିନମାନଙ୍କରେ ପ୍ରାକୃତିକ ଦୁର୍ବିପାକ, କାଳ ବୈଶାଖୀ ଓ ଝଡ଼ ବର୍ଷା ଯୋଗୁଁ କ୍ଷତି ସହିଛି ପିଆଜ ଚାଷୀ। ଚଳିତ ବର୍ଷ ଠିକ୍ ଦରରେ ପିଆଜ ବିକ୍ରି କରି ପରିବାର ପୋଷିବା ଆଶା ରଖିଥିବା ବେଳେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପୁଣି ଅଭାବୀ ବିକ୍ରିର ଶିକାର ହୋଇଛି ଚାଷୀ। ଅନ୍ୟପଟେ ଧର୍ମଗଡ଼ ଉପଖଣ୍ଡରେ 4 କ୍ୱିଣ୍ଟାଲ ପିଆଜ ଚାଷ ହୋଇଥିବା ବେଳେ ପ୍ରାୟ 10,000 କ୍ୱିଣ୍ଟାଲ ପିଆଜ ଅମଳ ହେବା ଆଶା ରଖାଯାଇଛି। ଏଥିସହ ପିଆଜ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଛି ବୋଲି ଧର୍ମଗଡ଼ କୃଷି ଉଦ୍ୟାନ ଉପନିର୍ଦ୍ଦେଶକ କହିଛନ୍ତି। 4000 ଟଙ୍କା ପଡ଼ିଥିଲା ଗଭର୍ଣ୍ଣମେଣ୍ଟରୁ, ଆରେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାଇଁ ନା କି ଆମ ନେଇ ଲେଖେ ଯେ 5 ଟଙ୍କା ନେଇ ଦେଇଦେଉଛୁ କିଲୋ ହେବା, ସେ ଆରେ କିଛି ସୁବିଧା ତ ନାଇଁ ନା, ଆର କାଁ ପରିବାରକେ ପୋଷି ନି ପାରବାର ଆଜ୍ଞା, ପିଲା ଛୁଆକେ ଶୀତଳ ଭଣ୍ଡାର ଗୋଟେ ଦରକାର ଆମକେ ଗଭର୍ଣ୍ଣମେଣ୍ଟ ଥରରୁ, ହେଟା ଗୋଟେ ହେଲେ ଭଲ ସୁବିଧା ହେବ ବୋଲି ଭାବୁଛୁ, ଆମର ମନେ ମନେ ହେଉନି ମାତ୍ର ହେଇନି ପାରବାର ନା। ସେମାନେ ନିଜେ ସରକାରୀ ହିସାବରେ ଯାହା କରୁଛନ୍ତି ତା ଛଡ଼ା ବି ନିଜେ ବଜାରରୁ କିଣିକିରି ଲଗାଉଛନ୍ତି। ଏମିତି ଆମେ ଯଦି ହିସାବ କରିବା 50 ହେକ୍ଟରରୁ ଉପରେ ହେବ ଆମେ ପିଆଜ ଚାଷ କରୁଛୁ। 50 ହେକ୍ଟର ଯଦି ଏ ବର୍ଷ ଭଲ ଭାବରେ ଯଦି ଚାଷ ହେଇଛି, ଭଲ ଚାଷ ହେଇଛି, ଅମଳ ହେଲେ ହେଲାନି। ମୁଣ୍ଡ ଫଟା ଖରାରେ ଝାଳ ବୁହା ପରିଶ୍ରମ କରୁଥିବା ପିଆଜ ଚାଷୀ ପାଉନି ନିଜ ପାରିଶ୍ରମିକ। ଚାଷୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ସମାଧାନ କରିବା ଜରୁରୀ। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଭାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।